ଆମେ ଆଜି ସକାଳେ ସ୍ୱଚ୍ଛ ହେବାକୁ ଆସିଥିଲୁ। ଆମ ଘର ପାଖରେ ଗୋଟେ ରେଳ ଧାରଣା ଯାଇଛି। ସେ ରେଳ ଧାରଣା ବ୍ରିଜ୍ କାଂସବାଂଶ ନଦୀ ବ୍ରିଜ୍ ତଳେ ଜଣେ ଅଜଣା ମୃତଦେହ ଆମେ ଦେଖିଲୁ। ଦେଖିଲା ପରେ ଆମେ PCR ଭ୍ୟାନ୍କୁ ଖବର ଦେଇଥିଲୁ। PCR ଭ୍ୟାନ୍ ଆସିଲା ପରେ ସେ ତାଙ୍କର ଯାହା ଇନଭେଷ୍ଟିଗେସନ୍ କରିବେ। ଆଉ ଆମେ ତ ଦେଖିଲୁ ସାଙ୍ଗସାଥିମାନେ ଆମେ ଆସିକି ଦେଖିଲା ପରେ ଯାହା ଏମିତି କଥାବାର୍ତ୍ତା ହେଲୁ। ଆମେ ଗାଁରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଖବର ଦେଲା ପରେ ତାପରେ PCR ଭ୍ୟାନ୍କୁ ଆମର ଗାଁରେ ଯିଏ ଆମେ ଏଟା ଅଜଣା ମାନେ ଯୁବକଟେ। ଆଜି ସକାଳେ ମୁଁ ଘରେ ଥିଲି ଆଉ ଆମ ବଡ଼ବାପାଙ୍କେ ନଈକୁ ମାଛ ଧରତେ ଆସନ୍ତି ଆଉ ଗାଁ ପିଲା ବି କିଛି ଆସନ୍ତି ଏଠି ଝାଡ଼ାଫାଡ଼ା ଆସନ୍ତି ଆଉ ସେମାନେ ଦେଖିକି ମୋତେ ଫୋନ୍ କଲେ ଏମିତି ଗୋଟେ ଅଜଣା ଲୋକର ମୃତଦେହ ଆସୁଛି। ମୁଁ ବି ତାପରେ ଆସିକି ଦେଖିଲି ସେ ଜଣେ ଯୁବକ ଜଣାପଡ଼ୁଛି 35-40 ବର୍ଷୀୟ ଯୁବକ। ଆଉ 2-4 ଦିନ ହେବ ପାଖାପାଖି ମରିଗଲାଣି, ତା ଫୁଲି ଫାଲିଗଲାଣି ଟୋଟାଲ୍। ଆଉ ତାପରେ ମୁଁ PCRକୁ ଫୋନ୍ କରିଥିଲି, PCR ବାଲା କହିଲେ ଯାଇକି ପହଞ୍ଚୁଛନ୍ତି ଆଉ।